ଶୁଣିବା। ମୁଁ ଗୀତ ଗାଇବି, ମୋ ସାଙ୍ଗରେ ମୋ ପଛରେ ପଛେ ତମେ ମାନେ ବି ଗୀତ ଗାଇବ ହେଲା। ଆଚ୍ଛା କୁହ, ସାତ ବାରର ନାଁ ଜାଣିଛ? ସପ୍ତାହକ 7 ଦିନ। ସାତ ବାରର ନାଁ ଜାଣିଛ? କହୁଛି ଚାଲ ଶୁଣ। ରବିବାରେ ମାଙ୍କଡ଼ ଏକ ଗାଁରେ ଗଲା ପଶି। ରବିବାରେ ମାଙ୍କଡ଼ ଏକ ଗାଁରେ ଗଲା ପଶି। ସୋମବାରେ କୁନି ଘରେ ଗଲା ସେ ପଶି। ସୋମବାରେ କୁନି ଘରେ ଗଲା ସେ ପଶି। ମଙ୍ଗଳବାରେ ମାଙ୍କଡ଼ର ସାହସ ଗଲା ବଢ଼ି। ମଙ୍ଗଳବାରେ ମାଙ୍କଡ଼ର ସାହସ ଗଲା ବଢ଼ି। ବୁଧବାରେ ଦାନ୍ତ ଦେଖାଇ ପିଲାକୁ ଦେଲା ତଡ଼ି। ବୁଧବାରେ ଦାନ୍ତ ଦେଖାଇ ପିଲାକୁ ଦେଲା ତଡ଼ି। ଗୁରୁବାରେ ମାଙ୍କଡ଼ ଯେ କଲା ଉତୁପାତ। ଗୁରୁବାରେ ମାଙ୍କଡ଼ ଯେ କଲା ଉତୁପାତ। ଶୁକ୍ରବାରେ କୁନି ଘରେ ପଶି ଖାଇଲା ଭାତ। ଶୁକ୍ରବାର କୁନି ଘରେ ପଶି ଖାଇଲା ଭାତ। ଶନିବାରେ ଲୋକମାନେ ମାଙ୍କଡ଼କୁ ଧରି। ଶନିବାରେ ଲୋକମାନେ ମାଙ୍କଡ଼କୁ ଧରି। ବଣ ଭିତରେ ନେଇ ଛାଡ଼ିଲେ ତାକୁ ବାନ୍ଧି କରି। ବଣ ଭିତରେ ନେଇ ଛାଡ଼ିଲେ ତାକୁ ବାନ୍ଧି କରି। ସପ୍ତାହର 7 ଦିନ ଗଲି ମୁଇଁ ଜାଣି। ସପ୍ତାହର 7 ଦିନ ଗଲି ମୁଇଁ ଜାଣି। ମୋ ଭଳି ସୁନା ପିଲା ଆଉ କେହି ନୁହଁ ଜାଣି। ହେଲା, 7 ନାଁ ଜାଣିପାରିଲ? ପ୍ରଥମେ କୋଉ ବାର ଆସେ? ରବିବାର ହଉଛି ଆମର ଛୁଟି ବାର, ଆମ ସ୍କୁଲ ଛୁଟି ରୁହେ। ତାପରେ କୋଉ ବାର ଆସେ? ତାପରେ ସପ୍ତାହରେ 7 ଦିନ ହେଇଗଲା ନା ନାଇଁ? ବା ସପ୍ତାହରେ ସମସ୍ତେ 7 ଦିନ ଜାଣିଗଲ? ତୁମେ କହିଲ ସପ୍ତାହରେ 7 ଦିନ ନା? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ବାସ୍, ତାହେଲେ ଗୋଟେ ଦିଅ ତାଙ୍କ ପାଇଁ।